ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଅଭିନୟକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ସେ ଏବେ ମା ବନି ସାରିଛନ୍ତି। କୁନି ପୁତ୍ର ସନ୍ତାନର ମା ବନିଛନ୍ତି ଅଭିନେତ୍ରୀ ଲିପ୍ସା। ତେବେ ତାଙ୍କ ପୁଅ ଦେଖିବାକୁ କେମିତି, ନିଜ ପୁଅ ସମ୍ପର୍କରେ କ'ଣ ସବୁ କହିଛନ୍ତି, ଏତେ ବଡ଼ ଖୁସି ଖବର କାହିଁକି ପୂର୍ବରୁ ଜଣାନଥିଲେ, ସବୁକିଛି ବିଷୟରେ ଡିଟେଲ୍ସରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଲିପ୍ସାଙ୍କର ପୁଅର ନାଁ ଆପଣମାନେ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ ନ୍ୟୁଜ୍‌ରୁ ଆସିଲା ଏକ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର ମା ବନି ସାରିଛନ୍ତି। ସେ ନିକଟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଥିଲା, ଯେଉଁ ସମ୍ପର୍କରେ ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ। ଏବଂ ବର୍ତ୍ତମାନ ସମୟରେ ୟା ପଛର କ'ଣ ଥିଲା ଅସଲ କାରଣ, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାଇଛନ୍ତି। ଲିପ୍ସା ବର୍ତ୍ତମାନ ସମୟରେ ମା ବନି ସାରିଛନ୍ତି। ତା ସହିତ ସେ ମଧ୍ୟ ନିଜ ପୁଅର କିଛି ଭିଡ଼ିଓ, ଫଟୋ ସେୟାର କରିଛନ୍ତି। ତାଙ୍କ ପୁଅ ଦେଖିବାକୁ କେମିତି, ସେ ଦେଖାଯାଉଛି କେମିତି, କାହା ପରିକା ହୋଇଛି, ସବୁକିଛି ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଲିପ୍ସାଙ୍କର ପୁଅର ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇ ପାରିବେ। ତାହେଲେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ରହିଥିଲା, ଲିପ୍ସା ଯେଉଁ ଖୁସି ଖବରଟି ଆଜି ସମସ୍ତଙ୍କ ସହିତ ସେୟାର କରିଛନ୍ତି, ପୂର୍ବରୁ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାଇ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମା ବନି ସାରିଛନ୍ତି, ସେତେବେଳେ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ଲିପ୍ସା ମା ବନିଛନ୍ତି। ପୁତ୍ର ସନ୍ତାନର ମା ବନିଛନ୍ତି ଅଭିନେତ୍ରୀ ଲିପ୍ସା। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର ରହିଛି। ତେବେ ଲିପ୍ସା ନିଜ ପୁଅର କିଛି ଫଟୋ ସେୟାର କରି ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ଆପଣମାନେ ମଧ୍ୟ ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓରେ ଦେଖିବାକୁ ପାଇଯାଇଥିବେ।